ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲ୍। ଆଦିବାସୀ ଅଧ୍ୟୁଷିତ ତଥା ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଏହି ଅଞ୍ଚଳରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି ମାନବ ତସ୍କର। ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ନିରୀହ ଆଦିବାସୀ ପିଲାଙ୍କୁ ରାଜ୍ୟ ବାହାରକୁ କରୁଛନ୍ତି ଚାଲାଣ। ପ୍ରାପ୍ତ ସୂଚନା ମୁତାବକ ରବିବାର ରାତି ବଡ଼ବିଲ୍ ପୋଲିସ ସ୍ଥାନୀୟ ଏନ୍ଜିଓ ନେଟିଭ୍ ଭଏସ୍ ଓ ଆସ୍ପେୟାର୍ର କିଛି ସକ୍ରିୟ ସଦସ୍ୟ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ବଡ଼ବିଲ୍ ପୁରୁଣା ବସ୍ଷ୍ଟାଣ୍ଡରୁ ରାତ୍ରି ବସ୍ ଯୋଗେ କିଛି ନାବାଳକଙ୍କୁ ଚାଲାଣ ସମୟରେ ଦୁଇଜଣ ତସ୍କରଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ବଡ଼ବିଲ୍ ୱାର୍ଡ ନମ୍ବର 8ର ଜଣେ ବିଧବା ମହିଳା ଅଭିଯୋଗ ଅନୁଯାୟୀ ତାଙ୍କ ନାବାଳକ ପୁଅକୁ ପଡ଼ୋଶୀଙ୍କ ସମ୍ପର୍କୀୟ ଅବିନାଶୀ ଏବଂ ଅନ୍ୟ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ସହ କଥା ହେଉଥିବା ଦେଖି ତାଙ୍କ ମନରେ ସନ୍ଦେହ ହୋଇଥିଲା। ସେ ଏ ସମ୍ପର୍କରେ ନିଜ ପୁଅକୁ ପଚାରିବାରୁ ଜଣାପଡ଼ିଲା ଯେ ସେମାନେ ତାଙ୍କ ପୁଅକୁ ଚେନ୍ନାଇ ସ୍ଥିତ କାଗଜ କାରଖାନାରେ ମାସିକ 10,000 ଟଙ୍କା ଦରମାରେ କାମ ଦେବାକୁ ପ୍ରଲୋଭିତ କରୁଥିଲେ, ଯାହାର ବିରୋଧ କରିଥିଲେ ଉକ୍ତ ବିଧବା ଜଣଙ୍କ। କିନ୍ତୁ ତାଙ୍କ ପୁଅ ରାତିରେ ଘରକୁ ନ ଫେରିବାରୁ ମା ପୋଲିସ ଏବଂ ଉକ୍ତ ଏନ୍ଜିଓ ସଦସ୍ୟଙ୍କ ସହାୟତା ଲୋଡ଼ିଥିଲେ। ଅଭିଯୋଗ ପରେ ପୋଲିସ ଓ ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ ବଡ଼ବିଲ୍ ବସ୍ଷ୍ଟାଣ୍ଡରେ ଚଢ଼ାଉ କରି କିଛି ନାବାଳକଙ୍କୁ ଉଦ୍ଧାର କରିବା ସହ ଚାଲାଣରେ ସମ୍ପୃକ୍ତ ଦୁଇଜଣଙ୍କୁ ମାଡ଼ି ବସିଥିଲେ। ଏହାପରେ ଅଭିଯୁକ୍ତମାନେ ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ଅଭିଯୋଗ କଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିବାର ଜଣାପଡ଼ିଛି। ତେବେ ପୂର୍ବରୁ ଏହି ଅଭିଯୁକ୍ତମାନେ ସ୍ଥାନୀୟ 20 ଜଣ ଯୁବକ ଓ ଯୁବତୀଙ୍କୁ ବେଆଇନ ଭାବରେ ପ୍ରଲୋଭିତ କରି ଅନ୍ୟ ରାଜ୍ୟକୁ ଚାଲାଣ କରୁଥିବାର ମଧ୍ୟ ଶୁଣିବାକୁ ମିଳିଛି। ଏ ବାବଦରେ ଅଭିଯୁକ୍ତଙ୍କୁ ପଚାରିବାରୁ ତାଙ୍କ ଉତ୍ତର ସନ୍ତୋଷଜନକ ହୋଇନଥିଲା। ଏଇ ଯୋଉ ଆସୁଛି ଯୋଉ ନ୍ୟୁଜ୍ ପେପର କୋଉ ନ୍ୟୁଜ୍ ପେପର ସେଟା ନାଁ ଥିବ ନା ମୁଁ ଜାଣିନି ଆଜ୍ଞା। ତୁ ଜାଣିନୁ ଡାଇରେକ୍ଟଲି ନେବା ପାଇଁ ପଳେଇ ଆସିଛୁ? ମୁଁ ଜାଣିନି। ତୁ ଭାଇ ଚେନ୍ନାଇ ନେଇକି ଯାଉଛୁ ମିଛ କହନି, ମୁଁ ଜାଣିନି। ଚେନ୍ନାଇ ନେଇକି ଯାଉଛୁ, ସବୁ ପିଲା କୋଉଠି ଅଛି? ତୁ ଡାକ, ତୁ ଡାକ। ତୋ କମ୍ପାନୀର କାର୍ଡ କାଇଁ? ତୋ କମ୍ପାନୀ କାର୍ଡ କାଇଁ? ମୁଁ ଜାଣିନି। ଆ କାର୍ଡ ଜାଣିନୁ ହେଲେ କେମିତି ନେଇକି ଯିବୁ? ଆପଣ ପିଲା କହୁଛି ପେପର କାମ କରିବା ପାଇଁ, ଆପଣ କହୁଛନ୍ତି ବଗିଚାରେ କାମ କରିବା ପାଇଁ, କିଏ ସତ କହୁଛି? ଆପଣ ସତ କହୁଛନ୍ତି ନା ପିଲା ସତ କହୁଛି? ବଗିଚାରେ କାମ କରିବା ପାଇଁ ନେଉଛି। ମୁଁ ଯୋଉ ପ୍ରଶ୍ନ ପଚାରିଲି, ଆପଣ ସତ କହୁଛନ୍ତି ନା ସେ ପିଲା ସତ କହୁଛି? ଆପଣ ୟାକୁ ଆମେ ଧରିଛୁ, ଆପଣ ଚୁପ୍ କାହିଁକି ଅଛନ୍ତି ତାହେଲେ? ଆପଣ ତ ଏଠି ଛିଡା ହେଇଛନ୍ତି, ଶୁଣନ୍ତୁ, ଆମେ ପ୍ରେସରୁ ଆମକୁ ଠକନ୍ତୁ ନାହିଁ, ଆମେ ଆପଣଙ୍କୁ ଦେଖୁଛୁ, ସମ୍ମାନ ଦଉଛୁ। ତମକୁ କଣ ବୋଲି ଡାକିଥିଲେ? ତୃଣମୂଳ ସ୍ତରରେ ସଚେତନତା ଅଭାବ ଓ ପ୍ରଶାସନିକ ଅବହେଳା କାରଣରୁ ଖଣି ଅଞ୍ଚଳରେ ଜନ୍ମ ହୋଇ ମଧ୍ୟ ଏହି ଅଞ୍ଚଳର ସ୍ଥାୟୀ ବାସିନ୍ଦାଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇ ରହିଛି, ଯାହାର ଫାଇଦା ଉଠାଇ ମାନବ ତସ୍କରମାନେ ସରଳ ଆଦିବାସୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରିବାରେ ସକ୍ଷମ ହେଉଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେଟିଭ୍ ଭଏସ୍ ସମ୍ପାଦକ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।